ସାମ୍ନାକୁ ଆସିଲା ମୋଟର ରେଞ୍ଜର ବାବୁଙ୍କ ମାଲିସ ସେବାର ଚିତ୍ର। କର୍ମଚାରୀଙ୍କୁ ଲଗାଇ ମାଲିସ ହେଉଛନ୍ତି ମାଲକାନଗିରି ମୋଟର ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ। ବନ ବିଭାଗର ଅସ୍ଥାୟୀ କର୍ମଚାରୀଙ୍କୁ ଚାପ ପକାଇ ଏମିତି ନିୟମିତ ମାଲିସ ହେଉଛନ୍ତି ରେଞ୍ଜର ବାବୁ। ଖାଲି ଏତିକି ନୁହେଁ, ରନ୍ଧାବଢ଼ା ଠାରୁ ଆରମ୍ଭ କରି ରାତି ଅଧିଆ ବିଭିନ୍ନ ଘରୋଇ କାମ କରାଇବାକୁ ରେଞ୍ଜର ବାଧ୍ୟ କରୁଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ଗତକାଲି MV79 ଠାରୁ ମୋଟୁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କେମିତି ଦାମୀ ଶାଗୁଆନ ଗଛ କଟାଯାଉଥିଲା ତାହାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ରେଞ୍ଜରଙ୍କ କ୍ୟାମ୍ପସ ଭିତରେ କରତକଳ ଲଗାଇ କାଠ ଚିରା ହେଉଥିବା ଦେଖିବାକୁ ମିଳିଥିଲା। ଏବେ ରେଞ୍ଜର ବାବୁଙ୍କ ମାଲିସ ଚିତ୍ର ଭାଇରାଲ ହେବାକୁ ଲାଗିଛି। ତେବେ ସିଜ୍ କାଠଗଣ୍ଡି ପଟା କାଟିବା ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି SCF। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।